ସିଏ ଏତେ ସବୁ କହିଗଲା ମୋ ଅପକୁ ମୋ ବାହାରକୁ ପଠେଇ ପାରିବିନି ବୋଲି ସିଏ ଏତେ ଜୋର କରି କହୁଛି ମାନେ ନିଶ୍ଚୟ ତା କଥାରେ କିଛି ସତ୍ୟତା ଥିବ ବୋଉ ମୁଣ୍ଡ ଏମିତି ଜମା ହେଲାନି ନହେଲେ ଛାଡ଼ିଯିବ ଭଲ କରି ନକଲେ ଭାଉଜ କଣ ବିଶ୍ୱାସ କରିବେ ଏମିତିରେ ତ ତାଙ୍କର ପେଚା ଅଛି ହଁ ସେ ପେଚା ଆଖି ପଡିଲେ ସବୁ ଚୁରମାର ହେଇଯିବ ସୌମ୍ୟା ଭଲକି ମେକଅପ କର ଭାଇ ଏଥର ଠିକ ହେଲା ନା ସୁପର ହେଇଛି ସୌମ୍ୟା ଠିକ କହିଲା ଅପୁ ହଁ ବାବା ମୁଁ ବି ସେଇ କଥା କହିବାକୁ ଆସିଥିଲି ଇଏ ନୁହଁ ବୁଢ଼ୀକୁ ଝିଅ କରିବା ଜାଣିଛି ଝିଅକୁ ବୁଢ଼ୀ କରିବା ଜାଣିଛି ଗୋଟେ ବିୟୁଟି ପାର୍ଲର କରିଦେଲେ ଭଲ ରୋଜଗାର ଟିକେ କରିବ ଆମ ପରିବାରରେ କେବେ ଟଙ୍କା ପଇସା ଅଧିକ ଆସିବ କି ଜାଣି ହଁ ନାନି ଏଥର ନା ତୋ ପାଇଁ ଗୋଟେ ଭଲ ବିୟୁଟି ପାର୍ଲର କରିଦେବି ମୋ ମଙ୍ଗଳା ମାକୁ ବୋକା ବନେଇଥିବାର ମରିଗଲା ଏ ମଣିଷ ଭାଇ ଘରକୁ ଫେରି ଆସିବା ପୂର୍ବରୁ କିଛି ବି କରି ସେ ଚିଠିକୁ ଖୋଜି ଜାଳିବାକୁ ପଡିବ କୋଉଠି ରଖିଛନ୍ତି ସେ ଚିଠି କି କେଜାଣି ତାକୁ ମୁଁ କାହିଁକି ଯେ ଲେଖିଲି ସେଟା ଭାଇକୁ ମିଳିଲା ମାଣିକ୍ୟ ଯେ କାହିଁକି ପଢୁଥିଲା ଓହୋ ଗୌରୀ ଯଦି ସବୁ ସତ କଥା କହିଦେବ ଛେ ଛେ ସେମିତି ହେବାକୁ ଦେବିନି ମୁଁ ସେମିତି ହେବାକୁ ଦେବିନି ମୁଁ ସେ ଚିଠିକୁ ପ୍ରଥମେ ଖୋଜି ମତେ ଚାଲିବାକୁ ପଡି ଯାହା ହଉ ମୋ ହାତରେ ଚିଠି ପଡିଗଲା ଯଦି ଆଉ କାହା ହାତରେ ଲାଗିଯାଏ କଣ ହବ ଡାଡ୍ କାହିଁକି ଡାଡ୍ ଏ ଚିଠି ଆଉ କାହାକୁ କାହିଁକି ମିଳିବନି ଶୁଣୁ କଣ ଡାଡ୍ ଏ ଚିଠି ତମେ ଲେଖି ଏତେ ସବୁ ଡ୍ରାମା କ୍ରିଏଟ୍ କରିଥିଲ ନା ତମ ଝିଅକୁ ତମେ ମିଛ କହିଲ ମୋ ସହିତ ଚିଟିଂ କଲ ଏମିତି କଲେ କଣ ହବ ଜାଣିଛ ତ ୟୁ ରୁନ୍ ଏଭ୍ରିଥିଙ୍ଗ ମତେ ଗୌରବ ସହିତ କଥା ହେବାକୁ ପଡିବ ମା ତୁ ଏଠି କାହିଁକି ବାପା କଣ ହେଇଛି ବାହାରେ ଦେଖିଲି ସେଠି କେହି ବି ନଥିଲେ ସମସ୍ତେ ଏଇଠି ଏକାଠି ହେଇଛ ଏ ବୁଢ଼ୀ ମାଙ୍କର ଆମ ଘର ପଛପଟେ କାମ କଣ ମା କଥା କଣ କି ଘର ବୁଲିକି ପରିସ୍ଥିତି ସବୁ ଦେଖିଲେ ଆହୁରି ଭବିଷ୍ୟତ ସବୁ ଭଲରେ କହିପାରିବି ସେଇଥିପାଇଁ ନେଇ ଆସିଲୁ ଠିକ ନା ଏ ସତ କଥା ମଙ୍ଗଳା ମା ସେ ଘରର ପରିସ୍ଥିତି ଟିକେ ବୁଲିକିରି ଦେଖିବେ ତ ସେଇଥିପାଇଁ ନେଇକି ଆସିଥିଲୁ ତୁ କାହିଁକି ଏମିତି ଛିଡ଼ା ହେଇଛୁ ଡାର୍ଲିଙ୍ଗ ବିଚାରି ସେ ସେତେବେଳୁ ଛିଡ଼ା ହେଇଛନ୍ତି ଦକ୍ଷିଣା ଦେଇତେ ଘର ବାହାରେ ବୁଲି ପରିସ୍ଥିତି ଦେଖିଲେ କଣ ହବ କହିଲୁ ମା ଘର ଭିତରକୁ ଆସ ଘର ଭିତରେ ଥିବା ପରିସ୍ଥିତି ଟିକେ ଦେଖିକିରି ଆସିବ ତାପରେ ମୁଁ ଘର ଭିତରେ ବସେଇ ତମକୁ ଚୁଡା ଗୁଡ଼ ସବୁ ଦେବି ଆସ ଆସ ଭିତରକୁ ଆସ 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 ଭିତରକୁ ଭିତରକୁ ଆସ ମା ଆସ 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 ବସ ମା ବସ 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 ଏ କିଏ ମା ଅର୍ଚ୍ଚୁ ଭବିଷ୍ୟ କହିବେ ଇଏ ଅପକୁ ବାହାରକୁ ପଠେଇବି ନାହିଁ ବୋଲି କହୁଛନ୍ତି ବିଶ୍ୱାସ କରିବା ନ କରିବା ଅଲଗା କଥା ଘର ପାଖକୁ ଆସି ଭବିଷ୍ୟତ କହୁଛନ୍ତି ମାନେ ଦାନ ଦକ୍ଷିଣା ଦବା କି ନାହିଁ ମୋ ଡ୍ରାମା ବିଶ୍ୱାସ କରି କଲେ ଭାଉଜ ଏଇ ବାହାନା ନେଇ ଅପକୁ କହି ଗୋଟେ ନୂଆ ପାର୍ଲର ଖୋଲି ଦେବି କି ମୁଣ୍ଡ ମୋର ଟଙ୍କାଟା କୋଉଠି ରଖିଲେ ମନେ ପଡୁନି ଘର ପାଖକୁ ମା ଆସିଛନ୍ତି 100-200 ଟଙ୍କା ଦେବି ବୋଲି ଭାବିଲି ଭାଉଜ ସେ ଠାକୁରଙ୍କ ପଛପଟେ ରଖିଛେ ଭାଉଜ ତୁ ଏସବୁ କରିଛୁ ସମସ୍ତେ ମତେ ବୋକା ବନଉଛନ୍ତି ବୋଲି ତୁ ବି ଶେଷରେ ମତେ ବୋକା ବନେଇଲୁ
मोर बॉम्बे इच्छा नहीं हजार थर मुझे मुझे छाड़ी कड़े जीवन भी तू मत पठ तो आखिर लोह अच्छी भी जिदी पठौ कहीं कहो माँ डर रे तो मुंड कोठी नई जीवा से डर रे से सामान रे परिवार आगे तो मुंड नई जीवा से डर रे से पागली गौरी पाई तोर किछि न हे जाऊ से डर ए सब सतन धत मु केते बड़ भूल काम कर देली रघुराम सानो बापा को भय देखे तापरे मो गेल्ही भौणी गौरी को मारिबा को मु बाहरी थेले भगवान को दया अपुर उपरे आसिकी मु करिथिबा भूल को सुधारी देले सी पदवी अपेक्षा संपर्क बड़ बोली मु एबे बुझि पारुची मु बसले कौन सानो बापा बसले कौन सब तो गोटे कथा ना मु एबे जाई कि रघुराम सानो बापा को गोड़ तले पड़ी क्षमा मागी देवी सरला ए कौन कहू तू सानो बापा पदवी बड़ा नुहे देखलो जाय तो देखलो मते एक कैरेक्टर इन सूट करू छे कौन मा किछि समय पई तमे भी मते विश्वास करि गलो माने एई नकली मुखा लगई कि से अप्पू आउ गौरी ता से तो रघुराम को भी मु सहज रे बका बनि परबी ओ नाटक को धरि परबा तांकर मुंडो रे भी आसीबनी छी कुलांगार कोठि थिले तू आमे से दुई परिवार को जते दुरौ छे से माने सेति के एकाठी हे जाउ छथि आउ तू एठी नाटक रे प्रस्तुति करू छो तू एमिती भल होबार नाटक करी तांको पाखरे जाई तू पहुंचला बेळ को अप्पो गौरी रो बाहा घर हिसार थिबो आ दुब अरुआ चाळ पकेबा को पड़िबा आ ए पटे मंगला मा गौरी रो संपर्क आहुरी मजबूत हेई चली छी तू सेठी जाई किछ गोटे करिबो से सब मिछ अरे तू तो जंगल रो गोटे मांकड़ बुद्धि बुद्धि तोर किछ भी नाही आगो को कोन होबा से कथा मु चिंता करबी एटा ही ठीक समय एबे खेल आरंभ करिबा दरकार आउ से खेल मु खेलिबी अपो ए तो कोन करू छु बाबा ए ठाकुरंक सामना रे मो आजि तोर विश्वास जितु छे तो पो एते सहज रे कहा पाखरे हार मानी बनी बोली विश्वास तो छे खाली कौरी साथी रे नो आउ कहा साथी रे कथा हबा को मु चेष्टा भी करिबी नी विश्वास कर मां विश्वास कर मते तू विश्वास कर मो तते विश्वास करू छी मोर तो ऊपर विश्वास छ मिछा मिछा कौन मिछा अछु मां जहा कहू छी मिछा तार विश्वास नहीं काहे के तू एमिति करू छी मां तोर अपू भाई ऊपर विश्वास अच्छी कह सरपंच घर ऊपर विश्वास नहीं बोले कह मा तोर अपू भाई ऊपर गाँ लोक माने निंदा अपवाद लदि देबे से भय तोर अच्छी बोले कह मा सोनिका टाइम रे जहां हेतला पूर्णी थरे भाई से तो सही सब घटे छो बोले भय अच्छी तोर कह मा मा अर्जु ये कौन कहू छे सत कौन कह मा तोर को कारण पई भय अच्छे कह मा प्लीज मा तू अपो भाई को काई के बाहर को पठो छे कह मा तू चुप कर अर्चना येनु तेनु गप नै खाली भाऊ जो कहा को भी भय करू ना दी मोर भय अच्छे काले सरपंच घर लोके मो पुओ सह छळना करिवे भय अछि मो
ଓର ସରଳତା ଦେଖି ତାକୁ ମୁଣ୍ଡ ତଳକୁ କରି ରହିବାକୁ ବାଧ୍ୟ କରିବେ ଭୟ ଅଛି। ସେ ଭୟ ଅଛି। ଇଏ କଣ କହୁଛୁ ମା? ସତ କହୁଛି ମୁଁ। ସେ ସରପଞ୍ଚ ଘର ପରିବାର ତ ପଛରେ ପଡିଛନ୍ତି ବୋଲି ମତେ ଲାଗୁଛି। ନଈରେ କୂଅରେ ବାରମ୍ବାର ତତେ ସେ ଗୌରେ ମିଳି ଯାଉଛି। ତାକୁ କାଳେ ତୋ ବେକରେ ଛନ୍ଦି ଦେବେ, ମତେ ଡର ଲାଗୁଛି। ଭୟ ଅଛି। ଆରେ ଇଏ ତ ଭଲ କଥା ଭାଉଜ। ଚୁପ କର ସେପତି। ସେ ଟଙ୍କା ଲୋଭରେ ଆମେ ପଇସା ବାଲା ଘରେ ବତି ଖଟିବା ପାଇଁ ମୁଁ କି ମୋ ପୁଅ କେବେ ବି ଚାହିଁବୁନି ଜାଣିଥା। ତାଙ୍କ ପଇସା ତାଙ୍କ ପାଖରେ ଥାଉ, ଆମ ସ୍ୱାଭିମାନ ଆମ ପାଖରେ ଥାଉ, କୌଣସି ପରିସ୍ଥିତିରେ ତାଙ୍କ ସହ ତାଙ୍କ ଝିଅ ସହ ଆମର ସମ୍ପର୍କ ଦରକାର ନାହିଁ। ହେଲେ ସରପଞ୍ଚ ଘରର ଲୁଣ ଖାଇଛୁ ଆମେ ବୋଲି ବାହାନା କରି ସେମାନେ ମୋ ମୁଣ୍ଡ କିଣି ନେବେ। ମୁଁ ତାଙ୍କ ପାଖରେ ମୁଣ୍ଡ ନୁଆଁଇ ଦେବି ବୋଲି ତୋର ଭୟ? ମୁଁ ବମ୍ବେ ଚାଲିଗଲେ ତୋର ଭୟ ଚାଲିଯିବ ନା? ଏ ଭୟ ଚାଲିଯିବ ତ? ଯିବାକୁ ଇଚ୍ଛା ନଥାଏ କାହିଁକି ମାଆକୁ ପଚାରୁଛୁ ଭାଇ? ମୁଁ ଗଲେ ସେ ଭୟ ଚାଲିଯିବ। ହଉ ମା, ମତେ ମୋ ଉତ୍ତର ମିଳିଗଲା। ଏ ଅପୁ ଏଠି ରହିଛି କେବଳ ତା ମା ପାଇଁ। ମୋ ମାକୁ ଭଲ ଲାଗୁନଥିବା କାମ ମୁଁ କିଛି ବି କରିବିନି। ମତେ କେହି ବାଧ୍ୟ କରିପାରିବେନି ମା, କେହି ବି କରିପାରିବେନି। ସରପଞ୍ଚ ପରିବାରରୁ ମୁଁ ଦୂରେଇ ଯାଏ। ଯଦି ତୁ ଚାହୁଁଛୁ ତାହେଲେ ମୁଁ ଦୂରେଇ ଯିବି, ପଦେ ବି ମୁହଁ ଖୋଲି ମୁଁ କହିବିନି। ମୁଁ ସମସ୍ତଙ୍କ ଠାରୁ ଦୂରେଇ ଯିବି ଆଜି ଏବେ। ଏବେ ତୁ ଖୁସି ନା ମା? ମୁଁ ବମ୍ବେ ଏବେ ହିଁ ଯାଉଛି। ରାମା, ଇଏ କଣ କରୁଛ ତମେ? କିଛି କୁହନି, ତମେ କଥା ହବାର ଯୋଗ୍ୟତା ନାହିଁ ତମର। ତମେ ଯାଅ ଏଠୁ। ତମେ ଆମ ପରିବାରର ମାନ ସମ୍ମାନ ବିଶ୍ୱାସକୁ ରଖିପାରିଲନି। ଆମ ପରିବାର ସହ ଯାହା ସବୁ ହେଇଗଲା ତମେ ହିଁ ଦାୟୀ, ଆଉ ତାର ଶାସ୍ତି ତମେ ଏକା ପାଇବ। ମୁଁ ମୋ ଝିଅ କୁଆଡେ ବି ଯିବୁନି। ରମା ଶୁଣ ମୋ କଥା ଟିକେ। ନା, ତମେ କିଛି ବି କହିବନି। ଆମ ଘରେ ତମ କଥା କେହି ବି ଶୁଣିବେନି। ବାହାରି ଯାଅ ଏଠୁ। ରମା, ତୁ କଣ ଏସବୁ କରୁଛୁ? ମା, ତମେ କିଛି ବି କୁହନି ଏବେ। ଏତେ ସବୁ ଘଟିଲା ପରେ ଜ୍ୱାଇଁ ପ୍ରତି ଦରଦ ଦେଖାଇବା ବନ୍ଦ କର। ମୁଁ କେବେ ବି ଚୁପ୍ ରହିପାରିବିନି। ବାହାରି ଯାଅ ଏଠୁ। ତମ ପାଇଁ ଆମ ଦ୍ୱାର ସବୁଦିନ ପାଇଁ ବନ୍ଦ ହେଇଗଲା। ଅପୁ, ଦେଖିକି ଯିବୁ ବାବା, ସପ୍ତାହକୁ ଦୁଇ ଦିନ ଛୁଟି ନେଇ ଆସିବୁ। ତତେ ନ ଦେଖିଲେ ଭାରି ଦୁଃଖ ଲାଗିବ। ଭାଇ, ଫୋନ କରିବୁ, ଦିନକୁ ଥରେ ହେଲେ ବି ଫୋନ କରିବୁ। ଅପୁ, ନିଜର ଧ୍ୟାନ ରଖିବୁ, ଆମେ ସବୁ ଠିକ ଅଛୁ ଏଠି। ତୁ ଚିନ୍ତା କରିବୁନି କିଛି। ମୁଁ କଣ ପାଇଁ ଚିନ୍ତା କରିବି? ମୁଁ ସେଠି ଠିକରେ ରହିବି। ତୁ ଆଉ କାଳିଆ ଘର କଥା ଟିକେ ବୁଝୁଥିବୁ। ସମସ୍ତେ ଭଲରେ ଥା, ମୁଁ ଆସୁଛି। ଇଏ କଣ ସରପଞ୍ଚ? ଆପଣ କହୁଥିଲେ ଠାକୁର କହିଛନ୍ତି ଅପୁ ଗୌରୀ ଏକାଠି ହେଇଯିବେ ବୋଲି, ହେଲେ ଏଠି ଦେଖିଲା ବେଳକୁ ଅପୁ ଠାକୁରଙ୍କ କଥାରେ ଓଲଟା କାମ କରୁଛି। ଏବେ କଣ କରିବା ବଡ଼ ବାବୁ? ଯାହା ପ୍ରଭୁଙ୍କର ଇଚ୍ଛା ଥିବ ସେଇଆ ହବ ମନିଆ। ମାଙ୍କର ଆଶୀର୍ବାଦ କେବେ ମିଛ ହବନି। ଅପୁ ଆଉ ଗୋରୀ ତ ମିଶିବାଟା ନିଶ୍ଚିତ ହେଇଗଲା, ନହେଲେ ଇଏ ମୁମ୍ବାଇ ଯାଉ ଯାଉ ବାଟରୁ ଫେରି ଆସିଲା କାହିଁକି?
एबे मो मन कहुचि अपु गौरी निश्चय मिशिबे। हाँ हेलो भाई, भाई गाड़ी रखो। हे माणिक्य, आई वाज वेटिंग फॉर यू मैन। एटा बहुत बड़ा इंपोर्टेंट डील, बॉस तू जीवु बोली फोर्स करथुले। एट एनी कॉस्ट ए प्रोजेक्ट ओके करबा को पड़िबो। तो ऊपर तंकर बहुत आशा अछि। ऑफ कोर्स तू बहुत भलो भाबे ए प्रोजेक्ट को प्रेजेंट करि परिबु। जानि छी मु, बॉस मते कॉल करथिले, सेथि पई मु गांरु आजि टिके शीघ्र बाहरि आसिली। आ प्रेजेंटेशन रेडी अछि त? हां रेडी अछि। लैपटॉप रो डेस्कटॉप रे सिग्मा ग्रुप ऑफ कंपनी नारो गोटे फाइल अछि, सेइटा फाइनल ड्राफ्ट। सिग्मा ग्रुप ऑफ कंपनी रो प्रोजेक्ट को मु प्रेजेंट करिवि? मु नाटा सुनि छी। आ के आसु छथि आजि मीटिंग को? कंपनी सीईओ विराट सिग्मा आसु छथि।